ଏ ହେଉଛି ଜଣେ ଅସହାୟ ସ୍ତ୍ରୀର ମନର କଥା। ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଆଖିରୁ ଲୁହ ଗଡ଼ାଉଛନ୍ତି ସ୍ତ୍ରୀ। ଆଉ ସରକାରଙ୍କ ପାଖରେ ଆକୁଳ ନିବେଦନ କରୁଛି, ମୋ ସ୍ୱାମୀକୁ ଭଲ କରିଦିଅ। ପରିବାରର ଏକମାତ୍ର ରୋଜଗାରିଆ ଯଦି ରୋଗର ଶଯ୍ୟାରେ ପଡ଼ି ରହିଛି, ସେତେବେଳେ ପୂରା ପରିବାର ଭାଙ୍ଗି ପଡ଼ିଛି। ପିଲାମାନେ ଦିମୁଠା ଭଲରେ ଖାଇପାରୁଛନ୍ତି ନା ପାଠ ପଢ଼ିପାରୁଛନ୍ତି ନା ସ୍ତ୍ରୀ ଆଖିକୁ ନିଦ ଆସୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ୍ ରଘୁନାଥପୁର ଗ୍ରାମର ମନୋଜ ରଣା ପରିବାର କହିଲେ ସ୍ତ୍ରୀ ଅଞ୍ଜଳି ଆଉ 2 ପିଲା। ଅଟୋ ଚଳାଇବା ସହିତ ମନ୍ଦିର ପୂଜକ କାର୍ଯ୍ୟକାରୀ କରି ନିଜ ପରିବାର ଚଳାନ୍ତି ମନୋଜ। ଖୁବ୍ ହସଖୁସିରେ ଚାଲିଥିଲା ପରିବାର। ହେଲେ ଏହି ପରିବାରକୁ ଏବେ କାହାର ନଜର ଲାଗିଯାଇଛି। ଦୁଃଖର କଳା ବାଦଲ ଏବେ ପରିବାର ଉପରକୁ ମାଡ଼ି ଆସିଛି। 2021 ମସିହାରେ ମଧୁମେହ ରୋଗ ପାଇଁ ସମ୍ପୂର୍ଣ୍ଣ ଶରୀରକୁ ପରୀକ୍ଷା କରାଇଥିଲେ, ଯେଉଁଠି ଡାକ୍ତରୀ ରିପୋର୍ଟ ଜଣାପଡ଼ିଥିଲା ଯେ କିଡ୍ନି ରୋଗରେ ଆକ୍ରାନ୍ତ ଅଛନ୍ତି। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇ ଆସୁଥିଲେ, କିନ୍ତୁ ଗତ କିଛି ଦିନ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ପୁଣି ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଯେ ଶରୀରରେ ଥିବା କିଡ୍ନି 95% ନଷ୍ଟ ହୋଇସାରିଛି। ଏହି ଖବର ଶୁଣିବା ପରେ ଅଞ୍ଜଳିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଚିନ୍ତାରେ ପଡ଼ିଥିଲେ ଯେ ସେ ସ୍ୱାମୀଙ୍କୁ କେମିତି ବଞ୍ଚାଇବେ ଆଉ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ। ଘରର ଏକମାତ୍ର ରୋଜଗାରିଆ ଏବେ କିଡ୍ନି ରୋଗରେ ପୀଡ଼ିତ ହୋଇ ସେ ଏବେ ବିଛଣାରେ। ପ୍ରତି ମାସରେ ଔଷଧ ଏବଂ ଚିକିତ୍ସା ପାଇଁ 5,000 ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ମନୋଜଙ୍କ ଉତ୍ତମ ଚିକିତ୍ସା ହୋଇପାରୁନଥିବା ବେଳେ ପିଲାମାନଙ୍କ ପାଠ ପଢ଼ାରେ ଏବେ ଡୋରି ବନ୍ଧା ହୋଇଛି। ମନୋଜଙ୍କ 2ଟି ଯାକ କିଡ୍ନି ନଷ୍ଟ ହୋଇଯାଇଛି। ଡାକ୍ତର ତାଙ୍କୁ କିଡ୍ନି ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି, ହେଲେ ତାଙ୍କର ଏହି ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମନୋଜଙ୍କୁ ଭଲ କରିବାକୁ ତାଙ୍କ ସ୍ତ୍ରୀ ଅସହାୟ ଏବେ ଆକୁଳ ନିବେଦନ କରୁଛନ୍ତି। କାନ୍ଦି କାନ୍ଦି ନିଜ ସ୍ୱାମୀର ଜୀବନ ଭିକ ମାଗୁଛନ୍ତି। କାନି ପତେଇ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଅନୁରୋଧ କରୁଛନ୍ତି। ଯଦି ଆପଣଙ୍କ ଅଞ୍ଜଳିଙ୍କ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରରେ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ ଆଜ୍ଞା। ଲେଖି ରଖନ୍ତୁ ଅଞ୍ଜଳିଙ୍କର ଆକାଉଣ୍ଟ ନମ୍ବର। ଅଞ୍ଜଳି ରଣା, କାନାରା ବ୍ୟାଙ୍କ, ଆକାଉଣ୍ଟ ନମ୍ବର 80852200001919, IFC କୋଡ୍ CNR B001885। ଫୋନ୍ପେ, ଗୁଗଲ ପେ ଏବଂ ମୋବାଇଲ ନମ୍ବରଟି ହେଉଛି 7853093349। ଆସନ୍ତୁ ଏକାଠି ହେବା ଏବଂ ଅଞ୍ଜଳିଙ୍କର ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।